ଗତକାଲି ଥିଲା ଅଧରପଣା। ଆମେ ତ ଯାଉ ଯାଉ ବହୁତ ଲେଟ୍ ହେଇଯାଇଥିଲା। ଇଚ୍ଛା ତ ବହୁତ ଥିଲା କି ଅଧରପଣା କେମିତି ସେଲିବ୍ରେସନ କରନ୍ତି ଦେଖିବା ପାଇଁ, ହେଲେ ଭାଗ୍ୟରେ ହିଁ ନାହିଁ। ଇଚ୍ଛା ତ ବହୁତ ଥିଲା କି ରଥରେ ଯାଇକି ରଥ ଟାଣିବା ପାଇଁ, ହେଲେ ଏତେ ଭିଡ଼ ଯୋଗୁଁ ଆମେ ଭିତରକୁ ପଶି ବି ପାରିଲୁନି କି ପ୍ରଭୁଙ୍କୁ ଦୂରରୁ ଦର୍ଶନ କରିକି ପଳେଇ ଆସିଥିଲୁ। ମନ ତ ବହୁତ ଦୁଃଖ ଥିଲା କି ଆମେ ରଥ ଟାଣି ପାରିଲୁନି, ହେଲେ ମନରେ ଗୋଟେ ଆଶା ଥିଲା ବାହୁଡ଼ା ଦିନ ଆସିକି ରଥ ଟାଣିବୁ ବୋଲି। ହେଲେ ସେଟା ବି ହେଲାନି, କାହିଁକି ନା ଆମେ ଆସୁ ଆସୁ ବହୁତ ଲେଟ୍ ହେଇଯାଇଥିଲା। ଯେହେତୁ ଆମେ 7ଟାରେ ଆସିଥିଲୁ, ରଥ ଟଣା ବି ସରି ଯାଇଥିଲାଣି। ବାହୁଡ଼ାରେ ବି ଆମର ଏମିତି କିଛି କଟି ଯାଇଥିଲା। ଆଉ ପ୍ରଭୁଙ୍କୁ ତ ସୁନାବେଶରେ ବି ମୁଁ ଆସିକି ଦର୍ଶନ କରିପାରିଲିନି। ଆଉ ଏଇ ବର୍ଷ ରଥଟା ମୋର କିଛି ଏଇ ଟାଇପ୍ର ଥିଲା। ଯଦି ମୁଁ ଅଧରପଣାରେ ବି ଗଲି, ସେଟା ବି ଦର୍ଶନ କରିପାରିଲିନି। ଆଉ ଏଇଠି ଆମର ଆସିଥିଲା ତାନିଆ, ଲକ୍ଷ୍ମୀ ଦିଦି ଆଉ ରଶ୍ମି। ରଥ ଉପରୁ ମହାପ୍ରଭୁଙ୍କୁ ଓହ୍ଲେଇ ସାରିଲା ପରେ ଭକ୍ତଙ୍କ ଭିଡ଼ ବହୁତ ହେଇଯାଇଥିଲା ଆଉ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ବହୁତ ଭକ୍ତ ଥିଲେ। ସେ ଭିତରୁ ଆମେ ବି ଥିଲୁ। ଫାଇନାଲି ମନ୍ଦିର ଭିତରକୁ ପ୍ରଭୁଙ୍କୁ ନିଆଗଲା। ଆଜି ପାଇଁ ବ୍ଲଗଟି ଏତିକି। ଦେଖା ହବ ମୋ ନେକ୍ସଟ ବ୍ଲଗରେ। ବାଇ।